ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍। ଆସନ୍ତୁ ଜାଣିବା କେଉଁମାନେ କରିପାରିବେ ଆବେଦନ ଆଉ କିପରି କରିବେ ଆବେଦନ। ଏହିମାନେ ପାଇବେନି ସୁଭଦ୍ରା ସହାୟତା। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟିକା ହୋଇଥିଲେ ପାଇବେନି। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର ବା କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। କେନ୍ଦ୍ର ବା ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ମିଳିବନି। ପରିବାରର ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ ଘୋଷିତ। କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନା ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଜୟ ଜଗନ୍ନାଥ।